ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ତେବେ ଭଦ୍ରକ ଜିଲ୍ଲାରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଧାମନଗର ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ହେଲେ ଧାମନଗର ଦକ୍ଷିଣ ବାଡ଼ର ସତ୍ୟଜିତ ପଣ୍ଡା। ଗତକାଲି ଦିନ ପ୍ରାୟ ତିନିଟା ବେଳେ ସ୍ଥାନୀୟ ଦକ୍ଷିଣ ବାଡ଼ ଗ୍ରାମର ଯୁବକ ସତ୍ୟଜିତ ପଣ୍ଡା ବ୍ଲକ ବଜାରପଟୁ ଘରକୁ ଫେରୁଥିଲେ। ଏହି ସମୟରେ ଷ୍ଟାଡିୟମ ନିକଟ ଚୁନିପଡ଼ା ଛକ ନିକଟରେ ତାଙ୍କୁ ଚାରିଜଣରୁ ପାଞ୍ଚଜଣ ଯୁବକମାନେ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଭଦ୍ରକରୁ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ। ଦୀପ୍ତି, ଯଦି କହିବା ଯେଉଁ ଯୁବକକୁ ହତ୍ୟା କରାଗଲା ସତ୍ୟଜିତ ପଣ୍ଡା, ସେମାନଙ୍କୁ କିଏ ଆକ୍ରମଣ କଲେ ସେ ନେଇ କିଛି ପୋଲିସ ଅଧିକ ସୂଚନା ମିଳିପାରିଛି କି ପୋଲିସ ଠାରୁ? ଦେଖନ୍ତୁ ସ୍ୱପ୍ନା, ଏପର୍ଯ୍ୟନ୍ତ ପୋଲିସ ସହିତ ଆମ ଯୋଗାଯୋଗ ହେଇପାରିନି। ଏଇ ଯୋଉ ଘଟଣାଟି ଘଟିଛି କାଲି ପ୍ରାୟ ଦିନ ତିନିଟା ବେଳେ ଦକ୍ଷିଣଗଡ଼ ପକ୍ଷରୁ ଯୋଉ ଗ୍ରାମର ଯୋଉ ଯୁବକ ସତ୍ୟଜିତ ପଣ୍ଡା ଅଛି, ବ୍ଲକ ବଜାର ଦେଇ ଘରକୁ ଫେରୁଥିବା ସମୟରେ ସେଇ ସମୟରେ ତାଙ୍କୁ କିଛି ଯୁବକ ଚାରିରୁ ପାଞ୍ଚ ଜଣ ଆକ୍ରମଣ ଅତିରିକ୍ତ ଆକ୍ରମଣ କରିଥିଲେ ଏବଂ ଗୁରୁତର ହୋଇଥିଲେ ସତ୍ୟଜିତ ପଣ୍ଡା। ଗୁରୁତର ହେବା ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲା। ତେବେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଡକ୍ଟର ଦେଇଥିଲେ। ତେବେ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବାକୁ ଯିବା ଘଟଣାଟା ଧାମନଗର ପୋଲିସ ଏ ବାବଦରେ ତଦନ୍ତ କରୁଛି, କିନ୍ତୁ ଯୋଗାଯୋଗ ହେଇପାରିନି ଏ ଯେ କେଉଁ କେଉଁ ମାନେ ସବୁ ଆକ୍ରମଣ କରାଯାଇଛି, ତାଙ୍କୁ କେଉଁ ମାନେ ଆକ୍ରମଣ କରିଛନ୍ତି ସ୍ୱପ୍ନା। ତେବେ ଦୀପ୍ତି, କୋଉ ମାନେ ଆକ୍ରମଣ କଲେ ଏବଂ କିଭଳି ସନ୍ଦେହ କରାଯାଉଛି ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରାଯାଇଛି ବୋଲି? ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ସତ୍ୟଜିତ ପଣ୍ଡା ଅଛନ୍ତି, ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ଘଟଣା ଘଟିଛି ବୋଲି ପୋଲିସ ଅନୁମାନ କରୁଛି। ତେବେ ସମ୍ପୂର୍ଣ୍ଣ ଭାବରେ ଘଟଣାସ୍ଥଳରେ ଯୋଉ ମାନେ ଯୁବକ ମାନେ ଆକ୍ରମଣ କରିଛନ୍ତି ତା ଉପରେ ପୋଲିସ ତଦନ୍ତ କରୁଛି। ନିଶ୍ଚିତ ଭାବେ ଦୀପ୍ତି, ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ ଧନ୍ୟବାଦ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି।